ନମସ୍କାର, ନର୍ଥ ଟାଇମ୍ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ରଜନୀକାନ୍ତ ପଣ୍ଡା। ଆଜିର ତାଜା ଖବର ଓଡ଼ିଶାରୁ, ଯେଉଁଠାରେ ବୈତରଣୀ ନଦୀରେ ଗତ 3 ମାସ ମଧ୍ୟରେ ତୃତୀୟ ଥର ପାଇଁ ବନ୍ୟା ଆସିଛି। କିନ୍ତୁ ଭଲ ଖବର ହେଉଛି ଯେ ରାଜ୍ୟର ଅନ୍ୟ ନଦୀଗୁଡ଼ିକର ଜଳସ୍ତର ଏବେ ବି ସ୍ଥିର ଅଛି। ତେବେ ଆସନ୍ତୁ ଏହି ତାଜା ଖବର ବିଷୟରେ ଜାଣିବା। ଓଡ଼ିଶାର ଉତ୍ତର ଭାଗରେ, ବିଶେଷ କରି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି। ଚଳିତ ମୌସୁମୀ ଋତୁରେ ବୈତରଣୀ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି। ପ୍ରବଳ ବର୍ଷା ଏବଂ ଉପର ଅଞ୍ଚଳରୁ ଦ୍ରୁତ ଜଳ ପ୍ରବାହ ଯୋଗୁଁ ନଦୀ ଅନେକ ତଳିଆ ଅଞ୍ଚଳକୁ ବୁଡ଼ାଇ ଦେଇଛି। ରିପୋର୍ଟ ଅନୁଯାୟୀ, ପ୍ରାୟ 100ଟି ଗାଁ ଏବେ ବି ବନ୍ୟା ଜଳ ଦ୍ୱାରା ଘେରି ରହିଛି, ଯାହା ହଜାର ହଜାର ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି। ତଥାପି, ଆଶ୍ୱସ୍ତିର କଥା ହେଉଛି ଯେ ଓଡ଼ିଶାର ଅନ୍ୟାନ୍ୟ ପ୍ରମୁଖ ନଦୀ, ଯେପରିକି ମହାନଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ନଦୀ, ଏବେ ବି ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଜଳ ସମ୍ପଦ ବିଭାଗର ଇଞ୍ଜିନିୟରିଂ ଇନ୍ ଚିଫ୍ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି ଯେ କୌଣସି ନୂତନ ବନ୍ୟାର ଆଶଙ୍କା ନାହିଁ। ହୀରାକୁଦ ଏବଂ ରେଙ୍ଗାଲି ଡ୍ୟାମରୁ ନିୟନ୍ତ୍ରିତ ଜଳ ପ୍ରବାହ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣ କରିବାରେ ସାହାଯ୍ୟ କରୁଛି। ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ରିଲିଫ୍ କାର୍ଯ୍ୟକୁ ଜୋରଦାର କରିଛି। ଓଡ଼ିଶା ବିପର୍ଯ୍ୟୟ ରାପିଡ୍ ଆକ୍ସନ୍ ଫୋର୍ସ ଏବଂ ଏନ୍ଡିଆର୍ଏଫ୍ର ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅନେକ ଗାଁରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏବଂ ରିଲିଫ୍ ଶିବିରରେ ଖାଦ୍ୟ, ଔଷଧ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ବଣ୍ଟନ କରାଯାଉଛି। ଓଡ଼ିଶାରେ ବନ୍ୟା ପରିସ୍ଥିତି ଏବେ ନିୟନ୍ତ୍ରଣରେ ଅଛି, କିନ୍ତୁ ବାରମ୍ବାର ବନ୍ୟା ଲୋକଙ୍କ ଅସୁବିଧାକୁ ବୃଦ୍ଧି କରୁଛି। ସରକାର ଏବଂ ପ୍ରଶାସନ ରିଲିଫ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଆମେ ଆଶା କରୁଛୁ ଯେ ପରିସ୍ଥିତି ଶୀଘ୍ର ସ୍ୱାଭାବିକ ହେବ। ଏଥିରେ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଯଦି ଆପଣ ଏହି ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କରନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଦ୍ୟତମ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ପାଇଁ ଏତିକି ରହିଲି। ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ଦେଖୁଥାନ୍ତୁ ନର୍ଥ ଟାଇମ୍ ଟିଭି, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଖବର।